ଦେଖନ୍ତୁ ମୁଁ ଆଜି ଅଛି ଋଷିପଡ଼ା ଛକର କାଠିସାଉ ସୁଇ ଷ୍ଟଲ୍। ଆଜି ତାର ଇନାଗୁରେସନ୍ ହେଉଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ସର୍ଦାପୁର ପଞ୍ଚାୟତର ସମୀର ସଭ୍ୟ ମହୋଦୟ, ଶ୍ରୀଯୁକ୍ତ ଶକ୍ତି ପ୍ରସାଦ ମିଶ୍ର, ଯିଏକି ଆମ ଏରିଆର ଜଣେ ଜଣାଶୁଣା ବ୍ୟକ୍ତି। ସେ ସମସ୍ତଙ୍କ ପରୋପକାରରେ ଆସନ୍ତି ଏବଂ ଅନ୍ୟାନ୍ୟ ବିପଦପୂର୍ଣ୍ଣ ଜାଗାରେ ମଧ୍ୟ ରାତି ଅଧରେ ବି ପହଞ୍ଚନ୍ତି। ସେ ଆଜି ଆମ ପାଖରେ ପହଞ୍ଚନ୍ତି। ଅନୁରୋଧ କରିବି, ଆଜି ଉପସ୍ଥିତ ହୋଇଛନ୍ତି କାଠିସାଉ ସୁଇ ଷ୍ଟଲ୍ ଋଷିପଡ଼ା ଛକ। ଆଉ ଇତିମଧ୍ୟରେ ସେ କିଛି ଆପଣମାନଙ୍କୁ ଶୁଭେଚ୍ଛା ଦେବେ। ମୁଁ ଅନୁରୋଧ କରୁଛି ମିଷ୍ଟର ମିଶ୍ର ମହୋଦୟଙ୍କୁ ସେ କିଛି ଉଦ୍ବୋଧନ ଦିଅନ୍ତୁ। ନମସ୍କାର। ସାନ ଭାଇ ଦିନେଶର ନିମନ୍ତ୍ରଣ କ୍ରମେ ମୁଁ ଆସିଥିଲି ତା ଦୋକାନଟିକି। ଆଜି ତାର ଇନାଗୁରେସନ୍ ହେଉଛି। ଭଜନ ସଂକୀର୍ତ୍ତନ ଏବଂ ନାମରେ ପୂର୍ଣ୍ଣାହୁତି ସରିଲା। ଏବେ ଗୋଟେ ଭିନ୍ନ ଢଙ୍ଗର ଭିନ୍ନ ଉପାଦାନରେ ନିଜକୁ ତିଆରି କରିବା ପାଇଁ ସେ ସଂକଳ୍ପବଦ୍ଧ ଅଛି। ସେ କିଟ୍ରେ ଇଞ୍ଜିନିୟର ଥିଲା। 2021 ମସିହାରେ ମୋର ବ୍ଲକଟି ସେ ଦେଖା ହେଇଥିଲା ଏବଂ ସେ ସମୟରେ ଆଲୋଚନା ସମାଲୋଚନା ଭିତରେ ନିଜର କୌଳିକ ବୃତ୍ତିକି ନିଜର ଭରଣ ପୋଷଣ ପାଇଁ ବିନିଯୋଗ କରିବା ପାଇଁ ସେ ଆଲୋଚନା ସମାଲୋଚନାରେ ସେ ମୋ କଥାକୁ ଗ୍ରହଣ କରିଥିଲା, ଯାହାର ପୂର୍ଣ୍ଣାଙ୍ଗ ବିକାଶ ଆମେ ଆଜି ଦେଖିପାରୁଛୁ। ନିଜେ ଏକ ଜାଗା କିଣି ଏବଂ ଯେ ଯେଉଁ ଜାଗା କି ଅମୂଲ୍ୟ ଋଷିପଡ଼ା ଛକରେ ସେଠି ନିଜର ଭରଣ ପୋଷଣ ମୋ କର୍ତ୍ତବ୍ୟ, ପାରିବାରିକ କର୍ତ୍ତବ୍ୟ, ଯିଏକି 4 ଭଉଣୀରେ ଗୋଟିଏ ପୁଅ, ସିଏ ବାପାଙ୍କର ଗୋଟିଏ ପୁଅ। ତେଣୁ ନିଜର ଦାୟିତ୍ୱ ନିର୍ବାହ କରି ଆଜି ନିଜକୁ ସେ ଉପସ୍ଥାପନ କରି ଅଲଗା ଯୁବକମାନଙ୍କ ପାଇଁ ଏକ ପ୍ରେରଣା ତିଆରି କରିଛି। ଯେଉଁ ଯୁବକମାନେ ଆଜି ମାନେ ପଥଭ୍ରଷ୍ଟ ହେଉଛନ୍ତି, ଦିଗଭ୍ରଷ୍ଟ ହେଉଛନ୍ତି, ଯେ ଆମ ପାଇଁ କିଛି ନାହିଁ, ଆମ ପାଇଁ ସରକାର କିଛି କରୁନାହାନ୍ତି, କି ସମାଜରେ କିଛି ଆମର ଦାୟିତ୍ୱ ନିର୍ବାହ ନାହିଁ, ଆମେ ନିଶା ଖାଇ ଏବଂ ମୋବାଇଲ ଧରି ଯେ ଯାହାର ସମୟକୁ ନଷ୍ଟ କରିଦେଉଛନ୍ତି, ସେ ତାଙ୍କ ପାଇଁ ଦିନେଶ ଏକ ଉଦାହରଣ। ଯିଏକି 22ରୁ 24 ଲକ୍ଷ ଦେଇ ଜାଗା କିଣି ଆଜି ପୁଣି 10-12 ଲକ୍ଷ ଟଙ୍କା ଦେଇ ଏକ ମିଷ୍ଟାନ୍ନ ଭଣ୍ଡାର ତିଆରି କରିଛି, ଯାହାକୁ କି କାଠିସାଉ ମିଷ୍ଟାନ୍ନ ଭଣ୍ଡାର ବା ଗାଙ୍ଗୁରାମ ଷ୍ଟୋର ହିସାବରେ ଋଷିପଡ଼ା ଛକରେ ଦେଇଛି। ମୁଁ ନିବେଦନ କରୁଛି ସମସ୍ତ ଯୁବକ ବର୍ଗକୁ ଯେ ସମୟ ଏବଂ ଶବ୍ଦର ଅପଚୟ କରନ୍ତୁନି। ସମୟ ଏବଂ ଶବ୍ଦ ଆପଣଙ୍କୁ ସଦାବେଳେ ସଦୁପଯୋଗ କରିବା ପାଇଁ, ନିଜର ଦିଗ ନିର୍ଣ୍ଣୟ କରିବା ପାଇଁ, ନିଜର ଚରିତ୍ର ଏବଂ ନିଜର ଉପସ୍ଥାପନକୁ ପରିପୂର୍ଣ୍ଣତା କରିବା ପାଇଁ ଦିନେଶ ହେଲା, ସାନ ଭାଇ ଦିନେଶ ହେଲା ଏକ ଉଦାହରଣ। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ ଏ ଜାଗାରେ ବସିବା ସଙ୍ଗେ ସଙ୍ଗେ ସେ କ'ଣ କରିଛି, ଯେଉଁ 2 ବର୍ଷ 3 ବର୍ଷରେ ଏଇ ଯେଉଁ ପାହାଚ ସେ ଅତିକ୍ରମ କରି ଆଜି ପୂର୍ଣ୍ଣାଙ୍ଗ ବିକାଶରେ ନିଜକୁ ଖୁସି ମନରେ ଆଜି ସେ ମିଷ୍ଟାନ୍ନ ଭଣ୍ଡାରଟି ଆରମ୍ଭ କରିଛି। ସେ ମିଷ୍ଟାନ୍ନ ଭଣ୍ଡାର ଆରମ୍ଭ କରିବା ତାର ଯେଉଁ ଜୀବନଯାତ୍ରାର 3 ବର୍ଷର ଜୀବନଯାତ୍ରାର ସଂଘର୍ଷମୟ ଜୀବନ, ତାକୁ ବି କିଛି ଆଲୋକପାତ କରନ୍ତୁ। ଏବଂ ସମସ୍ତେ ସବୁ ଯୁବକ ବନ୍ଧୁମାନଙ୍କୁ ପୁଣି ନିବେଦନ କରୁଛି ଆପଣଙ୍କୁ ମୋ ଜରିଆରେ, ମୋ ମାଧ୍ୟମରେ, ଯେ ପଥ ଭ୍ରଷ୍ଟ ନୁହଁ, ପଥ ଏକ ନିର୍ଣ୍ଣୟ। ପଥ ମାନୁଛି ପଥ ଏକ କଷ୍ଟଦାୟକ ଯାତ୍ରା, କିନ୍ତୁ ଯୋଉ ପଥରେ ସମସ୍ତେ ଯାଆନ୍ତି ଆପଣ ସେ ପଥରେ ଯାଆନ୍ତୁନି। ନିଜେ ଏମିତି ଏକ ପଥ ତିଆରି କରନ୍ତୁ ଯୋଉଥିରେ କି ସମସ୍ତେ ଯିବା ପାଇଁ ଚେଷ୍ଟା କରିବେ ଏବଂ ସେଇ ପଥ ହିଁ ଠିକ୍ ପଥ। ଭୁଲ ପଥରେ ଆପଣ ଚାଲନ୍ତୁ ପଛେ, କିନ୍ତୁ ଚାଲନ୍ତୁ, ରହିଯାଆନ୍ତୁ ନାହିଁ, କାହିଁକିନା ସେ ଭୁଲ ପଥ ଦିନେ ନା ଦିନେ ଆପଣଙ୍କୁ ସଠିକ୍ ଜାଗାରେ ପହଞ୍ଚାଇ ଦେବ, ଯାହାର ଏକ ପୂର୍ଣ୍ଣାଙ୍ଗ ଚରିତ୍ର ଏବଂ ପୂର୍ଣ୍ଣ ଚରିତ୍ର ହେଲା ଦିନେଶ ଆମର। ଜୀବନଯାତ୍ରାକୁ ଉପଭୋଗ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। ଧନ୍ୟବାଦ। ଧନ୍ୟବାଦ ଶକ୍ତି ଭାଇନା। ମୁଁ ବାସଳତା ସରପଞ୍ଚ କଳିଙ୍ଗ କିଶୋରୀ ମାଳିକ ଶିବ ଭାଇ। ମୁଁ ବି ଆଜି ଏଠାରେ ଉପସ୍ଥିତ ଅଛି। ଆମ ଉପସ୍ଥିତି ମଧ୍ୟରେ ଆମର ଶକ୍ତି ଭାଇନା ଅଛନ୍ତି। ଆଉ ବିଡମ୍ବରର କଥା ଯେ କି ଜଣେ ଜୀବନ ସହିତ ସଂଗ୍ରାମ କରି 4-4ଟା ଝିଅ ବାହାଘର କରି ବିନା ସରକାର ଯୋଜନାରେ ଆଜି ଏଠି ପାଦ ଦେଇଛନ୍ତି। ସିଏ ହେଉଛନ୍ତି କେହି ନୁହନ୍ତି, ସିଏ ହେଉଛନ୍ତି ଅମୂଲ୍ୟ ଯୁବକ ଜଣେ ଏବଂ ଆମର ପିତୃତୁଲ୍ୟ ଲୋକ। ସିଏ କି ହେଉଛନ୍ତି ଆମର କାଠି ଦଦା, ଯିଏକି ବିପଦ ଆପଦରେ ସବୁ ସମୟରେ ସିଏ ଠିଆ ହେଇ ପଡ଼ନ୍ତି। ସିଏ ତାଙ୍କର ବକ୍ତବ୍ୟ ଟିକେ ରଖିବେ। ସେ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି, ଆଜି ଏଠି କାହିଁକି ପହଞ୍ଚିଛନ୍ତି, ସେ ବିଷୟରେ ମୁଁ ତାଙ୍କୁ ଅନୁରୋଧ କରୁଛି କିଛି କହିବେ। ଦାଦା, ତମେ ଆଜି ଯେଉଁ ପରିଶ୍ରମ କରିକି ଏଠି ପହଞ୍ଚ, ସେ ବିଷୟରେ କିଛି କୁହନ୍ତୁ। ମୋ ଜୀବନରେ ମୁଁ 4ଟା ଝିଅ ବାହା କରି ଲୋକଙ୍କ ପାଖରେ ମାନେ ସ୍ୱାଦ ଖୁଆଇ ମୁଁ ଆଜି ଏତିକି ବାଟ ଯାଇଛି। ଆଚ୍ଛା, ଲୋକଙ୍କୁ ଠିକ୍ ରୂପେ ସୁଚାରୁ ରୂପେ ଲୋକ ଠିକ୍ ରୂପେ ଖାଇ ମୋତେ
କେହି ମାନେ ଘରେ ନେଇ ସବୁ ପ୍ରଶଂସା କରନ୍ତି। ଠିକ ଅଛି, ଆମେ ଜାଣିପାଇଲେ ଇତିମଧ୍ୟରେ ଆଜି ତାଙ୍କର ସୁପୁତ୍ର ଯିଏକି ଏକମାତ୍ର ପୁତ୍ର ଶ୍ରୀଯୁକ୍ତ ଦିନେଶ କୁମାର ସାହୁ ଯିଏକି କିଟ୍ କଲେଜର ଇଞ୍ଜିନିୟର ଜଣେ, ସେ ବି ନିଜ ବ୍ୟବସାୟ ଛାଡ଼ି ନିଜ ଇଞ୍ଜିନିୟରିଂ ଛାଡ଼ି ନିଜ ବ୍ୟବସାୟକୁ ଆପଣେଇଛନ୍ତି ଏବଂ ଋଷିପଡ଼ା ଛକରେ ନିଜ ପାରିଶ୍ରମିକ ଭିତରେ ନିଜ ପିତୃ ଶକ୍ତିର ଯୋଉ ମାତୃଭୂମିକୁ ବିକ୍ରି କରି ନିଜ ବୃତ୍ତିକୁ ଆପଣେଇ ଆଜି ଗୋଟେ ସୁଇଟ୍ ଷ୍ଟଲ୍ ଏବଂ ନିରାମିଷ ଶାକାହାରୀ ଜିନିଷ ବ୍ୟବହାର କରି ଆପଣମାନଙ୍କୁ ଖୁସିର ପ୍ରଦାନ କରିବେ। ତାଙ୍କ ମୂର୍ଖରୁ କିଛି ଶୁଣିବାକୁ ଆପଣମାନଙ୍କୁ ଅନୁରୋଧ କରୁଛି। ନମସ୍କାର, ମୁଁ ଦିନେଶ କୁମାର ସାହୁ। କିଟ୍ରେ ଡିପ୍ଲୋମା ଡିଗ୍ରୀ କରିଆଛି। ବହୁତ ମୁଁ କଷ୍ଟ କରି ବାପା ମା ଚାରିଟା ଝିଅ ବାପା କରି ଚେଷ୍ଟା କଲି ମୁଁ ପର ପରେ ଚାକିରି କରିବି ନାହିଁ। ବହୁତ ଦୁଃଖ ଏବଂ କାହାଣୀରେ ବଞ୍ଚି ଆସିଛି ଏବଂ ଆମ ଗାଁ ଭାଇ ସରପଞ୍ଚ ଶିବ ଭାଇ ଯିଏକି ବଡ଼ ଭାଇ ଏବଂ ଶକ୍ତି ଭାଇ ଆମର ଅଛନ୍ତି ନୂଆ ଗାଁ ବାଲସାହିର ଭାଇ ବଡ଼ ଭାଇ ଆମେ ଦେଖା ହେଇଛୁ 2021 ମସିହାରେ। ସେଇଠି ମୋତେ ସିଏ ଆହ୍ୱାନ ଦେଲେ ଯେ ତୁ ଆଗକୁ ଯିବୁ, ତୁ ତ ନିଜ ବ୍ୟବସାୟ ଆପଣା ଏବଂ ମୋ ଭାଇ ସରପଞ୍ଚ ଯିଏ ଅଛନ୍ତି ଆଶାଧାର ତୁ ବ୍ୟବସାୟଟା ଚାକିରି ପ୍ରତି ଗୋଡ଼ାନି। ତୁ ଠିକ୍ ଅଛି, ତୁ ପାଠ ପଢ଼ିଛୁ ଠିକ୍ ଅଛି, ତୁ ଆଗକୁ ଯା, ତୁ ବ୍ୟବସାୟ ତୁ କରା। ମୁଁ ସେଥିଲାଗି ମୁଁ ଆଉ ଚାକିରି ପ୍ରତି ନ ବଢ଼େଇ ମୋ ବ୍ୟବସାୟ ପ୍ରତି ମୁଁ ବଢ଼େଇଲି ଏବଂ ଚାକିରି ପ୍ରତି ମହତ୍ତ୍ୱ ଅଛି କିନ୍ତୁ ନିଜ ବ୍ୟବସାୟଟା ମୁଁ ଆପଣେଇଲି। ଆଜି ମୁଁ ଏଇ ବାଟରେ ପହଞ୍ଚିଛି ଯେହେତୁ ଦୁଇ ଭାଇ ମୋତେ ଆଶୀର୍ବାଦ ଦେଇଛି। ଧନ୍ୟବାଦ। ନିଜ ବ୍ୟବସାୟକୁ ଆପଣେଇ ଯିଏ ଆଜି ନିଜ ଗୋଡ଼ରେ ଛିଡ଼ା ହୋଇ ଗୋଟେ ସାରା ଜଗତକୁ ଦିଗ୍ଦର୍ଶନ ଦେଖେଇଛନ୍ତି ସେ ହେଉଛନ୍ତି ଦୀନବନ୍ଧୁ ସାହୁ। ଆମ ପାଖରେ ଅଛନ୍ତି ଯେ ନିଜ ବ୍ୟବସାୟ ହେଉଛି ତାଙ୍କର ନିଜ ଧର୍ମ। ଚାକିରି ପଛରେ ଗୋଡ଼େଇଛନ୍ତି କିନ୍ତୁ ସରକାରୀ ଯୋଜନାରେ ତାଙ୍କୁ ଚାକିରି ଖଣ୍ଡେ ମିଳିନାହିଁ। ସେ ଆଜି ନିଜ ବ୍ୟବସାୟ ରଖି ନିଜର ପ୍ରାଣ ଉଦ୍ୟମ କରି ନିଜ ସଂସ୍ଥାକୁ ବଢ଼େଇବାକୁ ଲାଗିଛନ୍ତି। ସମସ୍ତଙ୍କୁ ଅନୁରୋଧ, ଆଉ ଗୋଟେ କଥା କହୁଛି, ଆପଣଙ୍କୁ ଅନୁରୋଧ ଋଷିପଡ଼ା ଛକ ଆପଣମାନେ ଆସିବେ ଗାଙ୍ଗୁରାମ କାଟି ସାହୁ ସୁଇଟ୍ ଷ୍ଟଲ୍। ଏଠାରେ ଆପଣ ସୁସ୍ୱାଦୁ ପ୍ରକାର ଖାଦ୍ୟ ଖାଇ ଆପଣ ମନୋହରୀ ଜିନିଷ ପାଇପାରିବେ। ଥ୍ୟାଙ୍କ ୟୁ। ଧନ୍ୟବାଦ।